ଅନେକ ବାଧା ବିଘ୍ନ ଆସୁଥିବ, କାରଣ ଟିମ୍ ନେଇକି ଯିବା, ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା, କିଏ ପଛରେ ରହିଯାଉଥିବେ, ସେମିତି କିଛି ଏକ୍ସପିରିଏନ୍ସ ଅଛି ଆପଣଙ୍କର? କିଛି ଗୋଟେ ବଡ଼ ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବେ। ମୁଁ ବି ଯେତେବେଳେ ଛିଡ଼ା ହେଇକି ନିଜର ଇଣ୍ଟ୍ରୋଡ୍ୟୁସ୍ଟା ଦେଲି ଯେ ମୋ ନାଁ ନୀଳାଚଳ ପରିଡ଼ା, ମୁଁ ଓଡ଼ିଶା ଭୁବନେଶ୍ୱର ଆସିଛି, ତ ସେଠି ମାନେ ମୋତେ କୋଶ୍ଚିନ୍ କରୁଛନ୍ତି ଓଡ଼ିଶାଟା କେଉଁଠି। ଆଉ ଫେଟଲାଇନ୍ର ଯେଉଁ ସାଇନ୍ ଅଛି, ଏ ସାଇନ୍ କହୁଛି ଯାହା ବି ଷ୍ଟ୍ରଗଲ୍ ଆସିବ ନିଜେ ଓଭରକମ୍ କରିବେ, ନିଜେ ଫେସ୍ କରିବେ, ଓଭରକମ୍ କରିବେ, ଆଗକୁ ବଢ଼ିବେ। ଏଥର ହସ୍ତରେଖାରେ ଭାଗ୍ୟ ଭବିଷ୍ୟତର ଅତିଥି ପର୍ବତାରୋହୀ ନୀଳାଚଳ ପରିଡ଼ା। ତାଙ୍କ ହାତ ଦେଖିବେ ହସ୍ତରେଖାବିତ୍ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର। ଦର୍ଶକମାନେ ପଠାଇଥିବା ହସ୍ତରେଖା ନେଇ ବି ହେବ ଆଲୋଚନା। ଦେଖନ୍ତୁ ହସ୍ତରେଖାରେ ଭାଗ୍ୟ ଭବିଷ୍ୟତ ରବିବାର 7:30।